ଇତିହାସ ସୃଷ୍ଟି କଲେ ଜେଫ୍ ବେଜୋସ୍। ସେ ଧନୀ ନମ୍ବର ୱାନ୍, କିନ୍ତୁ ବଡ଼ କଥାଟି ହେଲା ଆଧୁନିକ ବିଶ୍ୱର ସବୁଠୁ ଧନୀ ଘୋଷିତ ହୋଇଛନ୍ତି Amazon.com ଇଙ୍କ ମାଲିକ। ଜେଫ୍ଙ୍କ ସମ୍ପତ୍ତିର ପରିମାଣ $150 ବିଲିୟନ୍, ଆଉ ତାହା ବିଶ୍ୱର ଦ୍ୱିତୀୟ ସର୍ବଶ୍ରେଷ୍ଠ ଧନୀ ବିଲ୍ଗେଟ୍ସଙ୍କଠାରୁ ଢେର ବେଶୀ। ବ୍ଲୁମବର୍ଗ ବିଲିୟନର୍ ଇଣ୍ଡେକ୍ସ ରିପୋର୍ଟ ଅନୁଯାୟୀ ଜେଫ୍ ବେଜୋସ୍ ସମ୍ପତ୍ତିର ପରିମାଣଠୁ ମାଇକ୍ରୋସଫ୍ଟ ପ୍ରତିଷ୍ଠାତା ବିଲ୍ଗେଟ୍ସଙ୍କ ସମ୍ପତ୍ତିର ପରିମାଣ ପ୍ରାୟ $55 ବିଲିୟନ୍ କମ୍। 54 ବର୍ଷୀୟ ଜେଫ୍ ବେଜୋସ୍ 40 ବର୍ଷ ଭିତରେ ସବୁଠୁ ଧନୀ ବୋଲି ଜଣାଯାଇଛି। ବିଲ୍ଗେଟ୍ସ ଦୀର୍ଘ ଦିନ ଧରି ବିଶ୍ୱର ଧନୀ ନମ୍ବର ୱାନ୍ ଥିଲେ, କିନ୍ତୁ ଇ କମର୍ସ କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଜେଫ୍ ତାଙ୍କୁ ଟପି ଯାଇଛନ୍ତି। ପୁଣିଥରେ କହିବାକୁ ଚାହୁଁଛି, ଇତିହାସ କଲେ ଜେଫ୍ ବେଜୋସ୍। ସେ ଧନୀ ନମ୍ବର ୱାନ୍, କିନ୍ତୁ ବଡ଼ କଥାଟି ହେଲା ଆଧୁନିକ ବିଶ୍ୱର ସବୁଠୁ ଧନୀ ଘୋଷିତ ହୋଇଛନ୍ତି Amazon.com ଇଙ୍କ ମାଲିକ। ଜେଫ୍ଙ୍କ ସମ୍ପତ୍ତିର ପରିମାଣ $150 ବିଲିୟନ୍, ଆଉ ତାହା ବିଶ୍ୱର ଦ୍ୱିତୀୟ ସର୍ବଶ୍ରେଷ୍ଠ ଧନୀ ବିଲ୍ ଗେଟ୍ସଙ୍କଠୁ ଢେର ବେଶୀ। ବ୍ଲୁମବର୍ଗ ବିଲିୟନାରିଜ୍ ଇଣ୍ଡେକ୍ସ ରିପୋର୍ଟ ଅନୁଯାୟୀ ଜେଫ୍ ବେଜୋସ୍ଙ୍କ ସମ୍ପତ୍ତିର ପରିମାଣଠୁ ମାଇକ୍ରୋସଫ୍ଟ ପ୍ରତିଷ୍ଠାତା ବିଲ୍ ଗେଟ୍ସଙ୍କ ସମ୍ପତ୍ତିର ପରିମାଣ ପ୍ରାୟ $55 ବିଲିୟନ୍ କମ୍। 54 ବର୍ଷୀୟ ଜେଫ୍ ବେଜୋସ୍ 40 ବର୍ଷ ଭିତରେ ସବୁଠୁ ଧନୀ ବୋଲି ଜଣାଯାଇଛି। ବିଲ୍ଗେଟ୍ସ ଦୀର୍ଘ ଦିନ ଧରି ବିଶ୍ୱର ଧନୀ ନମ୍ବର ୱାନ୍ ଥିଲେ, କିନ୍ତୁ ଇ କମର୍ସ କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଜେଫ୍ ବେଜୋସ୍ ତାଙ୍କୁ ଚପି ଯାଇଛନ୍ତି।